କମୁଛି ପାଣି ବଢୁଛି ଦୁର୍ଦ୍ଦଶା ଗାଁ ଗାଁରେ ପାଣି ଆଉ ପାଣି। ବର୍ଷା ଯୋଗୁଁ ସୁବର୍ଣ୍ଣରେଖା ଏବଂ ବୁଢା ବଳକ ଓ ଜଳକାରେ ଜଳସ୍ତର ବଢିଥିଲା, ଏବେ ତାହା ଆସ୍ତେ ଆସ୍ତେ ଖସୁଛି। ବନ୍ୟା ସ୍ଥିତି ନିୟନ୍ତ୍ରଣରେ ଅଛି, କିନ୍ତୁ ତଳତଳିଆ ଅଞ୍ଚଳରେ ଏବେ ବି ପାଣି ପଶିଛି। ବୈତରଣୀ ନଦୀରେ କିଛି ପାଣି ଆସିଛି। ଏହା ସହ ଯାଜପୁରର କିଛି ଅଞ୍ଚଳରେ ବନ୍ୟା ଆଶଙ୍କା ଦେଖାଦେଇଛି। ଉତ୍ତର ଓଡ଼ିଶାରେ ବନ୍ୟା ସ୍ଥିତି କମୁଛି, କିନ୍ତୁ ଲୋକଙ୍କ ଦୁର୍ଦ୍ଦଶା କମୁନି। କମୁଛି ପାଣି ବଢୁଛି ଦୁର୍ଦ୍ଦଶା ଗାଁ ଗାଁରେ ପାଣି ଆଉ ପାଣି। ବର୍ଷା ଯୋଗୁଁ ସୁବର୍ଣ୍ଣରେଖା ଏବଂ ବୁଢା ବଳକ ଓ ଜଳକାରେ ଜଳସ୍ତର ବଢିଥିଲା, ଏବେ ଏହା ଆସ୍ତେ ଆସ୍ତେ ଖସୁଛି। ବନ୍ୟା ସ୍ଥିତି ନିୟନ୍ତ୍ରଣରେ ଅଛି, କିନ୍ତୁ ତଳତଳିଆ ଅଞ୍ଚଳରେ ଏବେ ବି ପାଣି ପଶିଛି। ଲୋକେ ଦୁର୍ଦ୍ଦିନରେ ଅଛନ୍ତି। ବୈତରଣୀ ନଦୀରେ କିଛି ପାଣି ଆସିଛି। ଏହା ସହ ଯାଜପୁରର କିଛି ଅଞ୍ଚଳରେ ବନ୍ୟା ଆଶଙ୍କା ଦେଖାଦେଇଛି। ଉତ୍ତର ଓଡ଼ିଶାରେ ବନ୍ୟା ସ୍ଥିତି କମୁଛି, କିନ୍ତୁ ଲୋକଙ୍କ ଦୁର୍ଦ୍ଦଶା କମୁନି। ସୁବର୍ଣ୍ଣରେଖା ନଦୀରେ ପାଣି କମୁଥିଲେ ବି ଏହା ସଂଲଗ୍ନ ଗାଁଗୁଡ଼ିକରେ କିନ୍ତୁ ଲୋକଙ୍କ ଦୁର୍ଦ୍ଦିନରେ ଅଛନ୍ତି। ନଦୀବନ୍ଧ ଭିତରପଟ 4ଟି ପଞ୍ଚାୟତରେ ପାଣି ବଢ଼ିଛି। ଗାଁର ଲୋକେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ନଦୀ ବାହାରପଟ କୁମ୍ଭୀରଗଡ଼ି ପଞ୍ଚାୟତରେ ପାଣି କମୁଛି। ବାଲିଆପାଳ ବ୍ଲକରେ 6 ପଞ୍ଚାୟତରେ 40 ଗାଁ ପାଣି ଘେରରେ ଅଛି। ଅନେକ ସ୍ଥାନରେ ରାସ୍ତା ଉପରେ ପାଣି ଚାଲିଛି। ସେହିଭଳି ଜଳକା ନଦୀରେ ପାଣି କମିଛି। ଜଳସ୍ତରର ବିପଦ ସଂକେତ ତଳେ ଅଛି। ବସ୍ତା ବ୍ଲକ କାଳନ୍ଦା ଗାଁରେ ନଦୀରେ ଭାସିଯାଇ ଜଣେ ପ୍ରାଣ ହରାଇଛନ୍ତି। ବୈତରଣୀ ଉପରମୁଣ୍ଡ କେନ୍ଦୁଝର ଜିଲ୍ଲାରେ ବର୍ଷା ହେବାରୁ ବୈତରଣୀ ନଦୀର ବନ୍ୟା ହେବାର ଆଶଙ୍କା ଦେଖାଦେଇଛି। ଯାଜପୁର କରେଇ, ଯାଜପୁର ଦଶରଥପୁର ବ୍ଲକ ବନ୍ୟାରେ ପ୍ରଭାବିତ ହେବା ଆଶଙ୍କା ରହିଛି। ଲଘୁଚାପ ଜନିତ ଲଗାଣ ବର୍ଷା ପରେ ବ୍ରାହ୍ମଣୀ ନଦୀ ଫୁଲୁଥିବା ବଣାଇ ଅଞ୍ଚଳରେ ବନ୍ୟା ଭୟ ଘାରିଛି। ଭୁବନେଶ୍ୱରରେ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସ୍ଥିତିର ସମୀକ୍ଷା କରିଛନ୍ତି। 4 ତାରିଖ ଯାଏଁ ସତର୍କ ରହିବାକୁ କୁହାଯାଇଛି ଓ ବନ୍ୟା ପାଣି କମିଲେ କ୍ଷୟକ୍ଷତିର ଆକଳନ କରାଯାଇ କ୍ଷତିପୂରଣ ଦିଆଯିବ। ତେବେ ବନ୍ୟା ଆଶଙ୍କା ବଢ଼ିଥିବାରୁ ଲୋକେ ଚିନ୍ତାରେ ଅଛନ୍ତି। ପ୍ରଶାସନ ବି ଏହା ପାଇଁ ସଜାଗ ରହିଛି।